ମାନେ ଇଏ ତାଙ୍କ ନିଜ ପ୍ରତିଷ୍ଠା କରିନାହାନ୍ତି ନିଜ ପ୍ରଚାର କରି ଯେ ନିଜକୁ ହଟେଇ ଦବ ତାର ବେଶି ପ୍ରଚାର ପ୍ରଭୁଙ୍କ ଇଚ୍ଛା ସେଟା ନିୟମ ପ୍ରକୃତିର ନିୟମ ସମୁଦ୍ର ମନ୍ଦିରରୁ ବାହାରିଲେ କିଏ ଅମୃତ ବିଷ ଲକ୍ଷ୍ମୀ ଐରାଗ ବାହାରିଲେ କିଏ ଯେତେବେଳେ ଲକ୍ଷ୍ମୀ ବାହାରିଲେ ଦେବତାମାନେ ସବୁ ବେକ ପଡ଼ିଲେ ମରଣ ବାଳା ଲକ୍ଷ୍ମୀ କାଟିକୁ ଦେଲେ ଏଇ କାଟିବାଟା କେଉଁ ନା ଦିଆଯିବ ମୁଁ ବୁଝୁଛି କାରଣ ଏଇ ମଣ୍ଡଳ ଜନସଭାର ସ୍ୱରୂପ ନାହିଁ କାର୍ଯ୍ୟକର୍ତ୍ତା ବୈଠକ କହିଲେ କିନ୍ତୁ ଯାହା ଗୋଟେ କରିଛନ୍ତି ଆପଣମାନେ ଆମକୁ ଆଶ୍ୱାସ କାରଣ ଏତେ ଆରାମରେ ଆପଣମାନେ ଅଛନ୍ତି ଆପଣ ଦେଖିଲେ ଖୁସି ଲାଗୁଛି ଆମକୁ ଦିନକୁ 18 ଘଣ୍ଟା 20 ଘଣ୍ଟା ଆସିଲେ ବାକି କାଟିବ ମାଡ଼ ପାଇଲେ ଆଜି ଯଦି 1000 ଲୋକଙ୍କର ଫଟୋ ସହିତ ଆଲବମ୍ ନ କାଢ଼ିପାରିବେ କାଲିକି ଜୀବନ ବର୍ବ ଦିଲ୍ଲୀର ଫୋନ୍ ଟିକେ ଏମିତି ସେ କାମ ଲାଗିଲା ରାତି ପର୍ଯ୍ୟନ୍ତ ଲାଗୁଛି ଯେଉଁ 1000 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ପର୍କ କରାଗଲା ତାଙ୍କ ନାଁ ସହିତ ଡିଜି ମିଶନ ସହିତ ପୁରା ଫଟୋ କାଢ଼ିକି ଦେବ ଦେବ ନହେଲେ କହିଲେ ଦିଲ୍ଲୀ ଆସିବ ଆମେ ଯଦି ତଳେ ଯେଉଁ କହୁଛୁ ବିଜୟର ଉତ୍ସାହ ଲାଗିଛନ୍ତି ଆମର ବୁଥ୍ ସମିତିରେ ସୁବିଧା ରେଲୱେ ଷ୍ଟେସନ ମିଳିବ ବାଲେଶ୍ୱର ବିଶ୍ୱର ବିଶ୍ୱ ମାନ୍ୟତା ଥିବା ଗୋଟେ ରେଲୱେ ଷ୍ଟେସନ ପରିଣତ ହବ ବାଲେଶ୍ୱର ହବ ଏବଂ ଜଳେଶ୍ୱର ରେଲୱେ ଷ୍ଟେସନ ମଧ୍ୟ ହବ ଏହା ଭିତରେ ଦୁଇଟା ଟ୍ରେନ ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର ଆଉ ଗୋଟେ ଜଳେଶ୍ୱରରୁ ପୁରୀ ଏଇ ଦୁଇଟା ଟ୍ରେନ କେବଳ ସାଂସଦ ମହୋଦୟଙ୍କ ଦ୍ୱାରା ଚାଲିପାରିବ ସେହିଭଳି ହଳଦୀପଦାରୁ ଗୋଟେ ରାସ୍ତା ଯାଇକରି ଭୁଗ୍ରାଇରେ ମିଶିବ ଏବଂ ସେ ପାଇଁ 187 କୋଟି ଟଙ୍କା ସେନ୍ସନ୍ କରାଯାଇଛି ଏହି ଅମଳ ଏବଂ ଯେତେ ଗୁଡ଼ାକ ସରକାରୀ କ୍ଷେତ୍ର ଅଛି ଆପଣମାନେ ଦେଖନ୍ତୁ କର୍ମୀ ହିସାବରେ ଦଳ ଯାହା କାର୍ଯ୍ୟ କରିବା ଉଚିତ ଦଳ ସଂଗଠନ ବଢିବ ବୁଥ୍ କମିଟି ଇଏ ସାରା ଦେଶରେ ମାନ୍ୟବର ମୋଦିଜୀଙ୍କର ଶାସନ 9 ବର୍ଷ ପୂର୍ତ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି 17 କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ଜନସମ୍ପର୍କ ଅଭିଯାନ ଚାଲିଛି ତା ଭିତରେ ଇଏ ଗୋଟେ ସମ୍ପର୍କ ମଣ୍ଡଳ ସ୍ତରରେ ଜନସମାବେଶ ବର୍ଷା କାରଣରୁ ଆଜି ଟିକିଏ ଲୋକବାକ କମିଯାଇଛନ୍ତି କିନ୍ତୁ ତଥାପି କର୍ମୀମାନେ ସମସ୍ତେ ଉତ୍ସାହରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି ଏଥିରେ ମୋଦିଜୀଙ୍କ ଶାସନ 9 ବର୍ଷ ଯେଉଁ ଉପଲବ୍ଧି ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁଛୁ